ତଳେ ବଳଦିଆ ତେଲି ନାମକ ଜଣେ ବ୍ୟକ୍ତି ଘନ ଜଙ୍ଗଲରୁ ଜଙ୍ଗଲ ଜାତୀୟ ଘରୋଇ ଉପଦ୍ରବ ବିକ୍ରୟ ପାଇଁ ଶଗଡ଼ରେ ଆସୁଥିବା ବେଳେ ଗୋଟିଏ ଝିଅ ତାଙ୍କ ଶଗଡ଼ ଆଗକୁ ଆସି ତାଙ୍କ ସହ ଯିବାକୁ ଜିଦ୍ଦି କରିଥିଲା। ବଳଦିଆ ତେଲି ସେହି ଝିଅକୁ ଘରକୁ ନେଇ ଆଶ୍ରୟ ଦେଇଥିଲେ। ସବୁଦିନ ଭଳି ବଳଦିଆ ତେଲି ବିକ୍ରୟ ପାଇଁ ଯାଇ ଫେରିବା ସମୟରେ ବଳଦିଆ ତେଲିର ପୁଅକୁ ସେହି ଝିଅ ଏକ ପନିକି ଦ୍ୱାରା କାଟିବା ଭଳି ଅଭିନୟ କରୁଥିଲା। ଏହା ଦେଖି ବଳଦିଆ ତେଲି ରାଗରେ ସେହି ଝିଅକୁ ଏକ ଖଣ୍ଡାରେ 3 ଖଣ୍ଡ କରିଦେଇଥିଲା। ପରେ ମା ସ୍ୱପ୍ନରେ ଆସି କହିଥିଲେ, ମୁଁ 3 ଜାଗାରେ ପୂଜା ପାଇବା ପାଇଁ ଚାହୁଁଥିଲି, ତେଣୁ ତୋ ପୁଅକୁ ପନିକିରେ କାଟିବା ଭଳି ଅଭିନୟ କରୁଥିଲି। ସେହିଦିନୁ ମାଙ୍କ ମୁଣ୍ଡ ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀ, ଧଡ଼ ବା ଗଣ୍ଡି ପିତ୍ତଳରେ ମା କୁରେଇଶୁଣୀ ଆଉ ପାଦ ଏହି ମନ୍ଦିର ମା ମହାମାୟୀ ନାମରେ ପୂଜା ପାଉଛନ୍ତି। ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟ ନକ୍ତ ଆସି ନିଜର ସମସ୍ୟାକୁ ନେଇ ମାନସିକ କରିଥାନ୍ତି, ଆଉ ସେହି ମାନସିକ ନିଶ୍ଚୟ ପୂରଣ ହୋଇଥାଏ। ଏହି ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ରହିଲି, ଜୟ ମା ମହାମାୟୀ।